ଧୂତ ସିଂହ ରାଜା। ଗୋଟିଏ ଜଙ୍ଗଲରେ ସିଂହଟିଏ ଥିଲା। ସବୁ ପଶୁମାନେ ମିଶି ତାହାକୁ ରାଜା କରିଥିଲେ। ସେ ନିଜକୁ ବହୁତ ବଳବାନ ଓ ବୁଦ୍ଧିମାନ ଭାବୁଥିଲା। ସେ ପ୍ରକୃତରେ ସ୍ୱାର୍ଥପର ଥିଲା। ତାର ପ୍ରକୃତି ଜାଣି ଅନ୍ୟ ଜୀବଜନ୍ତୁ ତା ପାଖରୁ ଦୂରେଇ ଗଲେ। ପାନରୁ ଚୂନ ଖସିଗଲା ସେ ଭୟଙ୍କର ହୋଇ ଉଠିବା। ସେ ତାକୁ ନିଜର ଆହାର ବନେଇଦେବ। କିନ୍ତୁ ଦଳେ ଶିଆଳ ତାର ସାଙ୍ଗ ଛାଡ଼ିଲେ ନାହିଁ। ସେମାନେ ଅନ୍ୟ ବିରୁଦ୍ଧରେ ସତ ମିଛ କଥା କହୁଥିଲେ। ଫଳରେ ବିଚରା ଜୀବଟିର ସେଦିନ କାଳ ପୂରି ଯାଉଥିଲା। ରାଜା ସିଂହ ପ୍ରତିଦିନ ଶିକାର କରିବାକୁ ଯାଆନ୍ତି। ସେ ସାଧାରଣ ହରିଣ ଓ ଠେକୁଆ ଶିକାର କରି ଭୋଜନ କରିଥାନ୍ତି। ଶିଆଳମାନେ ରାଜାଙ୍କ ସହିତ ଶିକାରକୁ ଯାଇ ରାଜାଙ୍କୁ ସାହାଯ୍ୟ କରିଥାନ୍ତି। ରାଜା ସବୁ ଶିକାର ଖାଇ ଯାଉଥାଏ। ବିଚରା ଶିଆଳ ଦଳକୁ କିଛି ଖାଇବାକୁ ମିଳିନଥାଏ। ଦିନକର କଥା, ଜଙ୍ଗଲରେ ଗୋଟିଏ ବିରାଟ ବାରାସିଂହା ଥାଏ। କିନ୍ତୁ ତାହାକୁ ଏକୁଟିଆ ଶିକାର କରିବାକୁ ସାହସ ପାଇଲା ନାହିଁ। କିନ୍ତୁ ବାରାସିଂହ କଥା ମନେ ପଡ଼ିଲେ ପାଟିରୁ ଲାଳ ବହେ। ଦିନେ ସିଂହ ଶିଆଳମାନଙ୍କୁ ମନ କଥା କହିଲା, ସାଙ୍ଗ ହୋଇ ଶିକାର କରିବା। ସାଙ୍ଗ ହୋଇ ଶିକାରକୁ ବାଣ୍ଟି ନେବା କଥା ରାଜା ଶିଆଳମାନଙ୍କୁ କହିଲା। ଶିଆଳମାନଙ୍କର ମନ ଭାରି ଖୁସି। ରାଜାଙ୍କ ସହିତ ପ୍ରତ୍ୟକ୍ଷ ଶିକାରର ସୁଯୋଗ ପାଇବେ। ପୁଣି ଶିକାରରୁ କିଛି ଅଂଶ ପାଇବେ। ଯାହା ହେଉ, ସମସ୍ତଙ୍କର ମିଳିତ ଉଦ୍ୟମରେ ରାଜା ବହୁ କଷ୍ଟରେ ବାରାସିଂହକୁ ଶିକାର କରିବାରେ ସକ୍ଷମ ହେଲେ। ମାଂସ ବଣ୍ଟା କାମ ସିଂହକୁ ବି କରିବାର ଥିଲା। ସେ ଶିକାରକୁ ଖଣ୍ଡ ଖଣ୍ଡ କଲା। କହିଲା, ଗୋଟିଏ ଖଣ୍ଡ ରାଜବଂଶଙ୍କର, ଦ୍ୱିତୀୟ ଖଣ୍ଡଟି ଅଧିକ ପୁରୁଷାର୍ଥ କରିଥିବାରୁ ମୋର, ତୃତୀୟ ଖଣ୍ଡଟି ପାଇଁ ସ୍ୱୟଂବର ଭଳି କରିବାକୁ ହେବ। ତାହା ପାଇବାର ପ୍ରତିଦ୍ୱନ୍ଦ୍ୱିତାରେ ଯେଉଁମାନେ ସଂଘର୍ଷ କରିବାକୁ ଚାହାନ୍ତି ସେମାନେ ଆସନ୍ତୁ। ଶିଆଳମାନେ ଚୁପଚାପ ଖସି ପଳାଇଲେ। ସିଂହ ପୂରା ବାରାସିଂହକୁ ଖାଇଦେଲା। ଏଥିରୁ ଶିକ୍ଷା ମିଳୁଛି ଯେ ଦୂତଙ୍କୁ ସହଯୋଗ କରିବା ହିଁ ହିତକାରୀ ହୋଇନଥାଏ। ଯଥାସମ୍ଭବ ସେମାନଙ୍କଠାରୁ ଦୂରେଇ ରହିବା ବାଞ୍ଛନୀୟ।